ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ଉପ ଡାକ୍ତରଖାନା। ଉଦ୍ଘାଟନ ହେବା ଦିନଠାରୁ ଏପର୍ଯ୍ୟନ୍ତ ଡାକ୍ତରଖାନାରେ କାହାର ଦେଖା ନାହିଁ। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ କସିକିଆରୀ ଉପ ଡାକ୍ତରଖାନାରେ ଏଭଳି ସମସ୍ୟା ଦେଖିବାକୁ ମିଳିଛି। ଟିକା କିମ୍ବା ଔଷଧ ପାଇଁ କେହି ନଥିବାରୁ ଲୋକେ ନିରାଶ ହୋଇ ଫେରୁଛନ୍ତି। ଏନେଇ ବାରମ୍ବାର ଅଭିଯୋଗ ହୋଇଛି, ହେଲେ କାହାର ନିଘା ନାହିଁ। ସେପଟେ ଘଟଣା ସମ୍ପର୍କରେ ବିଭାଗୀୟ ଅଧିକାରୀ ଅବଗତ ନଥିବା କହିଛନ୍ତି। ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏଇ ଘରଟି ପ୍ରାୟ 3-4 ବର୍ଷ ହେଲା ଦେବୀ ଭାଇନା ନିଜେ ବି ଆସିକି ତାର ଇଏ କରିଛନ୍ତି। 3 ବର୍ଷ ହେଇଗଲାଣି ଆଜିକି, କିନ୍ତୁ ଏ ଘର ଦିନକ ବି ଖୋଲା ହେଇପାରିଲା ନାହିଁ। ଆମ କସିକାରୀ ଗ୍ରାମ କମିଟି ତରଫରୁ ବାରମ୍ବାର ଅଭିଯୋଗ କଲା ପରେ ଦିଦି କୌଣସି କଥା ଶୁଣୁନାହାନ୍ତି। ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। କାହାକୁ ଜ୍ୱର ହେଲା, କିଏ ଝାଡ଼ା ହେଲା, କାହା ଦେହ ଟିକେ ଛେଚିକୁଟି ଲାଗିଲା, କାହା ଗୋଡ଼ ଟିକେ କିଏ ଝୁଣ୍ଟି ଦେଲା, ଆମେ ଏଥିଲାଗି ମେଡ଼ିକାଲ ଯାଇକିରି ପଇସା ଖର୍ଚ୍ଚ କରିକି ମାଣିଆମନ୍ଧ ଦୌଡ଼ିକି ଯାଉଛୁ। ଆମ ଗ୍ରାମରେ ଆଜିକି 3 ବର୍ଷ ହେଲାଣି ଦିଦି କ୍ୱାର୍ଟର ସମ୍ପୂର୍ଣ୍ଣ ହେଇକି ତାଲା ପଡ଼ିକି ଅଛି, ଚାବି ଫିଟିବାର ନାହିଁ। ସରପଞ୍ଚ କହିଲା ବେଳକୁ ସିଏ କହୁଛନ୍ତି ଦିଦିର ଛୋଟ ପିଲା। 3 ବର୍ଷ ଯାକେ କ'ଣ ଛୋଟ ପିଲାଟା ହିଁ ହେଇକି ଅଛି? ସାର୍, ତ ଆମେ ଆକ୍ଚୁଆଲି ଆଗରୁ ଜାଣିନଥିଲୁ। ବର୍ତ୍ତମାନ ଆପଣମାନେ କହିବା ଦ୍ୱାରା ଆମେ ଜାଣିଲୁ ଯେ ଆକ୍ଚୁଆଲି ଏଇଭଳିଆ ଅସୁବିଧା ହେଉଛି। ଆମ ପାଖକୁ ଲିଖିତ ଅଭିଯୋଗ ଆସିଲେ ଆମେ ତା ଉପରେ ଏନକ୍ୱାରି କରିବୁ ଏବଂ ଯେଉଁ କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ